ପିଲାମାନେ ଆଜି ପଢ଼ିବା +2 ସେକେଣ୍ଡ ଇୟର ଓଡ଼ିଆ ଅପସନାଲ ସାବରମତୀର ମହାମାନବର ଚରଣ ତଳେ। ତାକୁ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ଓଡ଼ିଆ ସାହିତ୍ୟର ଜଣେ ପ୍ରତିଭା ସମ୍ପନ୍ନ ପ୍ରଥିତଯଶା ସାହିତ୍ୟିକ। ସେ ଏକାଧାରେ ଜଣେ କବି ଓ ଗାଳ୍ପିକ, ପୁଣି ଜଣେ ସାମ୍ବାଦିକ, ରାଜନେତା ଏବଂ ପତ୍ରିକା ସମ୍ପାଦକ। ବହୁବିଧ ପ୍ରତିଭାର ଅଧିକାରୀ ଏହି ଗୋଦାବରୀଶ ମହାପାତ୍ର 1898 ମସିହାରେ ପୁରୀ ଜିଲ୍ଲାର ବାଣପୁର ଅନ୍ତର୍ଗତ କୁମାରଙ୍କ ଶାସନରେ ଜନ୍ମଗ୍ରହଣ କରିଥିଲେ ଏବଂ 1965 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ସେ ଶିକ୍ଷା ଲାଭ କରିବା ପାଇଁ ସତ୍ୟବାଦୀ ବନବିଦ୍ୟାଳୟକୁ ଯାଇଥିଲେ। ସେଇଠି ସେ ସଂସ୍ପର୍ଶରେ ଆସିଥିଲେ ଗୋପବନ୍ଧୁ ଦାସଙ୍କର ଏବଂ ଜାତୀୟତାବୋଧ କ'ଣ ସେଇ ସତ୍ୟବାଦୀ ବନବିଦ୍ୟାଳୟରୁ ସିଏ ଶିକ୍ଷା ପାଇଥିଲେ ଏବଂ ସେଇ ପ୍ରେରଣା ତାଙ୍କୁ ସବୁଦିନେ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇଥିଲା। ମହାତ୍ମା ଗାନ୍ଧୀଙ୍କ ସହିତ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଥିଲେ। ତାଙ୍କର ଯେଉଁ ପତ୍ରିକା ଥିଲା ନିଆଁଖୁଣ୍ଟା ପତ୍ରିକା, ରାଜନୈତିକ ବ୍ୟଙ୍ଗ ସେଥିରେ ସେ କରୁଥିଲେ। ଅନେକ ଲୋକଙ୍କୁ ସେଇ ନିଆଁଖୁଣ୍ଟାର ଚେଙ୍କ ସେ ଦେଇଛନ୍ତି ପତ୍ରିକା ମାଧ୍ୟମରେ। ବହୁତ ନାମ ଅର୍ଜିଥିଲା ମଧ୍ୟ ସେ ପତ୍ରିକା। ଖବରକାଗଜର ସମ୍ପାଦନା କାର୍ଯ୍ୟ ମଧ୍ୟ ସେଠୁ ସେ କରୁଥିଲେ। ତେବେ ତାଙ୍କର କେତେକ ପ୍ରସିଦ୍ଧ କବିତା ସଂକଳନ ରହିଛି। ସେଗୁଡ଼ିକ ହେଲା ହେ ମୋର କଲମ, ବଙ୍କା ଓ ସିଧା, କଣ୍ଟା ଫୁଲ, ଉଠ କଙ୍କାଳ ଏବଂ ତାଙ୍କର ପ୍ରସିଦ୍ଧ ଗଳ୍ପ ସଂକଳନ ଗୁଡ଼ିକ ହେଲା ମାଗୁଣୀର ଶଗଡ଼, ନୀଳ ମାଷ୍ଟ୍ରାଣୀ, ଏବେ ମଧ୍ୟ ବଞ୍ଚିଛି ଇତ୍ୟାଦି। ଆମେ ଆଜି ଯେଉଁ କବିତା ପଢ଼ିବା ସାବରମତୀର ମହାମାନବର ଚରଣ ତଳେ, ସେ କବିତାଟି ତାଙ୍କର ହେ ମୋର କଲମ କବିତା ସଂକଳନରେ ସ୍ଥାନ ପାଇଛି। ଏ କବିତାରେ ସେ ଜଣେ ମହାମାନବର କଥା କହିଛନ୍ତି ଯିଏ ସାବରମତୀରେ ଆଶ୍ରମ କରିଥିଲେ। ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ସାବରମତୀର ମହାମାନବ। ସେଇ ମହାତ୍ମା ଗାନ୍ଧୀଙ୍କର ଇଏ ଅନୁରକ୍ତ ଭକ୍ତ ଥିଲେ। ମହାତ୍ମା ଗାନ୍ଧୀଙ୍କର ଚରଣ ବନ୍ଦନ କରିଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କର ମାହାତ୍ମ୍ୟ ପ୍ରଖ୍ୟାପନ କରିଛନ୍ତି ଏହି କବିତା ମାଧ୍ୟମରେ। କବିତାଟିକୁ ପଢ଼ିବା, ବୁଝିବା। ସାବରମତୀର ମହାମାନବର ଚରଣ ତଳେ, କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ଗଳେ ହିମାଚଳ ଉଛୁଳେ ସାଗର, ବିନ୍ଧ୍ୟ ଲସେ ନିବିଡ଼ ତିମିର, ଭେଦିକି ତରୁଣ ତପନ ହସେ। ଏ ହେଉଛି ପ୍ରଥମ ପାରାଗ୍ରାଫ। ସାବରମତୀର ମହାମାନବର ଚରଣ ତଳେ, କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ସେଇ ସାବରମତୀର ଯିଏ ମହାମାନବ ମହାତ୍ମା ଗାନ୍ଧୀ, ତାଙ୍କର ଚରଣରେ କୋଟି କୋଟି ଭାରତୀୟଙ୍କର ମନ ଲାଖି ରହିଛି ଏବଂ କୋଟି କୋଟି ଭାରତୀୟ ତାଙ୍କର ବନ୍ଦନା କରୁଛନ୍ତି, ତାଙ୍କର ପ୍ରସିଦ୍ଧି ଗାନ କରୁଛନ୍ତି ଏବଂ ତାଙ୍କର ପ୍ରଭାବରେ ସତେକି ଗଳେ ହିମାଚଳ ଉଛୁଳେ ସାଗର। ଏତେ ଦୀପ୍ତି ତାଙ୍କର ଥିଲା, ଏତେ ଜ୍ୟୋତି ଥିଲା, ଏତେ ପ୍ରତିଭା ଥିଲା, ସତେକି ତାଙ୍କର ପ୍ରଭାବରେ ହିମାଳୟ ତରଳି ଯାଉଥିଲା, ସମୁଦ୍ରରେ ଉଚ୍ଛୁଳା ଢେଉ ଆସୁଥିଲା ଏବଂ ବିନ୍ଧ୍ୟ ପର୍ବତ ମଧ୍ୟ ହସି ଉଠୁଥିଲା ଏବଂ ସେ ଯେପରି ଅନ୍ଧକାରକୁ ଭେଦ କରିକି ଗୋଟେ ନୂଆ ସକାଳର ଆନୟନ କରୁଥିଲେ। କି ତରୁଣ ତିମିର ଭେଦିକି ତରୁଣ ତପନ ହସେ, ସତେ ଯେପରି ଗୋଟେ ତରୁଣ ତପନ, ସକାଳ ସୂର୍ଯ୍ୟ, ନୂଆ ସକାଳ ସୂର୍ଯ୍ୟର ଉଦୟ ଲାଭ କରୁଛି। ତେଣୁ ମହାତ୍ମା ଗାନ୍ଧୀ ଥିଲେ ନବୀନ ଭାରତ ପାଇଁ ଉଦୟ ସୂର୍ଯ୍ୟ ସଦୃଶ। ଏହି ସନାତନ ଦୃଶ୍ୟବତୀର ଶାନ୍ତ ତଟେ, କେତେ ହୋମାନଳ ଜଳିଲା ମାନବ ମୁକ୍ତି ପଥେ। ଏଇଭଳିଆ ଗୋଟେ ନଦୀ, ଏ ସାବରମତୀ ନଦୀ ଭଳିଆ ପ୍ରାଚୀନ ଭାରତରେ ଗୋଟିଏ ନଦୀ ଥିଲା, ଦୃଶ୍ୟବତୀ ନଦୀ। ସେ ନଦୀ ଋଗ୍ବେଦରେ ସେ ନଦୀ କଥା ବର୍ଣ୍ଣନା କରାଯାଇଛି। ମହାଭାରତ ସମୟରେ ମଧ୍ୟ ସେ ନଦୀ ଥିଲା। ବର୍ତ୍ତମାନ ସେ ନଦୀ ଦୃଷ୍ଟିଗୋଚର ହୁଏ ନାହିଁ, କିନ୍ତୁ ସେଇ ନଦୀ ତଟରେ
ଭାରତୀୟ ମହାମନୀଷୀମାନେ କେତେ କେତେ ତପସ୍ୟା କରିଛନ୍ତି, ସାଧନା କରିଛନ୍ତି, ଯଜ୍ଞ କରିଛନ୍ତି ଏବଂ ବେଦ ଉପନିଷଦ ଭଳିଆ ପୁସ୍ତକ ରଚନା କରିଛନ୍ତି। ତେଣୁ କେତେ ହୋମାନଳ ଜଳିଲା ମାନବ ମୁକ୍ତି ପଥେ, ମାନବର ମୁକ୍ତି ପାଇଁ ସେମାନେ ହୋମ କରୁଥିଲେ, ହୋମାନଳ ଜାଳୁଥିଲେ। ବନଗିରି ନଭ ଶୁଣିଲା ମାନବ ମାଙ୍ଗଳିକ। ତେଣୁ ସେଇଠୁ ହିଁ ଭାରତବର୍ଷର ମାଙ୍ଗଳିକ ଗାନ ଆରମ୍ଭ ହୋଇଥିଲା। ଉଜ୍ଜଳମୟ ଭାରତର ଅଭ୍ୟୁତ୍ଥାନର ବାର୍ତ୍ତା ପ୍ରଦାନ କରିଥିଲେ ସେହି ମୁନି ଋଷିମାନେ ଦୃଶ୍ବତ ନଦୀ ତଟରୁ। ଏଇ ପଥେ ପଥେ ଘେନିଗଲେ କେତେ ଜୟ ତିଳକ। ତେଣୁ କେତେ ମୁନି ଋଷି ସୁନାମ ଅର୍ଜନ କରିଛନ୍ତି ସେ ଦୃଶ୍ବତୀ ନଦୀ ତଟରୁ। ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଛି ଭାରତବର୍ଷରେ? ଲାଗିଲା ସମର ଜାଳିଲେ ଦ୍ୱାରକା ଦେବ, ଜାଗିଲେ ଦ୍ୱାରକା ଦେବତା ଥରେ, ମାଗିଲେ ଭିକ୍ଷା କପିଳା ବସ୍ତୁ ତେଜିକେ ଦୂରେ। ଦୃଶ୍ବତୀ ନଦୀ କଥା ବର୍ଣ୍ଣନା କରାହେଇଛି। ସେ କେବେକାର କଥା? ନା ଋଗ୍ବେଦର କଥା। ତା ପରବର୍ତ୍ତୀ ଅବସ୍ଥାରେ ଆସିଛି ଥରେ ଜାଗିଲେ କିଏ? ଜାଗିଲେ ଶ୍ରୀକୃଷ୍ଣ ଏବଂ ମହାଭାରତ ଯୁଦ୍ଧ ହେଇଥିଲା। ସେ ମହାଭାରତ ଯୁଦ୍ଧରେ କ'ଣ ହେଲା? ଅନ୍ୟାୟର ଅଧର୍ମର ପତନ ହେଲା। କେତେ ଲୋକ ଚାଲିଗଲେ, କିନ୍ତୁ ଗୋଟେ ନୂଆ ସକାଳର ନୂଆ ସମ୍ଭାବନାର ଉଦୟ ହେଲା, ଧର୍ମର ଜୟ ହେଲା। ତେଣୁ ଦ୍ୱାରିକା ଦେବତା ଶ୍ରୀକୃଷ୍ଣ କଥା କୁହାଯାଇଛି। ତେଣୁ ପ୍ରାଚୀନ ଭାରତବର୍ଷରେ ପୌରାଣିକ ଯୁଗରେ ଶ୍ରୀକୃଷ୍ଣ ଜାଗି ଉଠିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଇତିହାସକୁ ପଳେଇ ଆସିଛନ୍ତି କବି। ମାଗିଲେ ଭିକ୍ଷା କପିଳା ବାସ୍ତୁ ତେଜିକେ ଦୂରେ। କପିଳା ବାସ୍ତୁର ଜଣେ ଋଷି ପ୍ରତିମ ମାନବ ରାଜପଦ ତ୍ୟାଗ କରି ଭିକ୍ଷାବୃତ୍ତି ଆପଣେଇବା ପାଇଁ ଚାଲିଗଲେ। ସିଏ ହେଉଛନ୍ତି କିଏ? ବୁଦ୍ଧ। ଏବଂ ସିଏ ଗୋଟେ ନୂଆ ଧର୍ମ ଆଣିଲେ, ନୂଆ ସଂସ୍କାର ଆଣିଲେ ସମାଜରେ। ଭାରତବର୍ଷରେ ପୁଣି ଗୋଟେ ନୂଆ ଯୁଗର ଅୟମାରମ୍ଭ ହେଲା। ପୂର୍ବ ସାଗର ତୀରେ ଚହଲାଇ କେଉଁ ନିମାଇ, ବିରତି ଲାଗିଲେ ପରମ କାମ୍ୟ ମାନବ ପାଇଁ। ପରବର୍ତ୍ତୀ ଅବସ୍ଥାରେ ଆହୁରି ସମୟ ଆଗେଇଲା। ସମୟ ଯେତେ ଯେତେ ଆଗେଇ ଆଗେଇ ଚାଲିଛି, ସେତେ ସେତେ ଜଣେ ଜଣେ ମହାପୁରୁଷଙ୍କର ଆବିର୍ଭାବ ଘଟୁଛି ପୂର୍ବ ସାଗର ତଟରେ। ପୂର୍ବ ସାଗର କ'ଣ? ବଙ୍ଗୋପସାଗର। ବଙ୍ଗୋପସାଗର କୂଳରେ ଯେଉଁ ପଶ୍ଚିମବଙ୍ଗ ଅଛି, ସେ ପଶ୍ଚିମବଙ୍ଗରେ ଯେଉଁ ନିମାଇ ଶ୍ରୀ ଚୈତନ୍ୟ ଆମେ ଯାହାକୁ କହୁଛୁ, ସେ ଶ୍ରୀ ଚୈତନ୍ୟଙ୍କ ଆବିର୍ଭାବ ହେଲା। ସାରା ଭାରତବର୍ଷ ସେ ପରିଭ୍ରମଣ କଲେ। ଓଡ଼ିଶାର ପୁରୀରେ ଆସି ରହିଥିଲେ ଏବଂ ବୈଷ୍ଣବ ଧର୍ମ ପରି ଗୋଟେ ନୂଆ ଧର୍ମର ପ୍ରଚଳନ କଲେ। ଗୋଟେ ନୂଆ ଯୁଗର ବାର୍ତ୍ତା ସିଏ ମଧ୍ୟ ଦେଇଥିଲେ। ବିରତି ଚାଲିଲେ ପରମ କାମ୍ୟ ମାନବ ପାଇଁ। ସିଏ ମଧ୍ୟ ମାନବ ସମାଜର ଉନ୍ନତି ପାଇଁ ପରମ କାମନା କରିଥିଲେ। ଏବଂ ସବୁରି ଭିତରେ ଗାନ୍ଧୀ ହେ ତୁମେ ବରଣ ଆଜି। ତେଣୁ କୃଷ୍ଣ, ବୁଦ୍ଧ, ଚୈତନ୍ୟ ଏ ସମସ୍ତଙ୍କ ପରି ତୁମେ ମଧ୍ୟ ଜଣେ ମହାମାନବ। ସବୁରି ଭିତରେ ଗାନ୍ଧୀ ହେ ତୁମେ ବରଣ ଆଜି, ଡାକଇ ଦଳିତ ପର ପଦାନତ ମାନବ ରାଜି। ତେଣୁ ଦଳିତ ମାନବ ଯେଉଁମାନେ ପର ଦ୍ୱାରା ପଦାନତ ହୋଇଛନ୍ତି, ଇଂରେଜମାନଙ୍କ ଦ୍ୱାରା ଯେଉଁମାନେ ପଦାନତ ହୋଇଛନ୍ତି, ସେ ଦଳିତ ମାନବ ଆଜି ତମକୁ ଖୋଜୁଛି। ପାଲଟି ଗଲା ସେ ଦୃଶ୍ବତୀ ସାବରମତୀ। ସେଇ ଯେଉଁ ଦୃଶ୍ବତୀ ନଦୀ ଥିଲା, ଯେଉଁଠି ମୁନି ଋଷିମାନଙ୍କର ଆବିର୍ଭାବ ହେଇଥିଲା, ଭାରତୀୟ ମୁନି ଋଷିର, ସତେ ଯେମିତି ଏଇ ସାବରମତୀ ଆଶ୍ରମ ପାଲଟିଗଲା ସେଇ ପ୍ରାଚୀନ ଦୃଶ୍ବତୀର ତଟ। ଦୃଶ୍ବତୀ ନଦୀ ପାଲଟିଗଲା ଏବେକାର ସାବରମତୀ ନଦୀ। କାରଣ ତୁମେ ସେଇଠି ତପସ୍ୟା କଲ, ଧ୍ୟାନ କଲ, ଭାରତୀୟମାନଙ୍କୁ ଜାଗ୍ରତ କଲ। ସବୁରି ମରମେ ଜଳଇ ତୁମର ଜୀବନବତୀ। ତୁମର ଜୀବନବତୀ ଯେପରି ସତେ ଯେପରି ସମସ୍ତ ଭାରତୀୟଙ୍କ ହୃଦୟରେ ଜଳୁଛି। କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳା। ତୁମେ କ'ଣ କଲ? କୋଟି କୋଟି ଭାରତୀୟଙ୍କର, ସାଧାରଣ ଜନତାର ଲୁହ ରୂପକ ବିନ୍ଦୁକୁ ମତି ସଦୃଶ ତୁମେ ଗଳାରେ ମାଳା କରିନେଲ। ସମସ୍ତଙ୍କୁ ଆପଣେଇ ନେଲ। ବକ୍ଷେ ବହିଲ ନିର୍ଯାତନାର ଦହନ ଜାଳା। ସମସ୍ତ ନିର୍ଯାତନା ତୁମ ନିଜ ଛାତିରେ ତୁମେ ବହିନେଲ। ଇଂରେଜମାନେ ଅକଥନୀୟ ଅତ୍ୟାଚାର ତୁମକୁ କଲେ, ଜେଲରେ ପୁରେଇ ଦେଲେ। ତୁମେ ସମସ୍ତଙ୍କୁ ସହନ କରିନେଲ। ଧରିତ୍ରୀ ମାତା ପରି ନିଷ୍ପେଷିତର ଆସନ କରିଲ କୁସୁମମୟ। ପୁଲକେ ଭିତରି ସତ୍ୟ ଶାନ୍ତି କି ବରା ଭୟ। ନିଷ୍ପେଷିତର ଆସନ କରିଲ କୁସୁମମୟ। ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଦଳିତ, ସେମାନଙ୍କର ଆସନକୁ
ତୁମେ ପୁଷ୍ପମୟ କରିଦେଲ। ସେମାନେ କଣ୍ଟାର ଆସନରେ ବସିଲା ଭଳିଆ ତାଙ୍କୁ ଲାଗୁଥିଲା, କିନ୍ତୁ ତୁମେ ତାଙ୍କର ଆସନକୁ ପୁଷ୍ପମୟ କରିଦେଲ। ପୁଲକରେ ଅତି ଶୀଘ୍ର ତୁମେ କ'ଣ କଲ? ଭିତରି ସତ୍ୟ ଶାନ୍ତି କି ପରାଜୟ। ତେଣୁ ତୁମେ ଯେମିତିକି ପରାଭୟ, ସତ୍ୟ ଓ ଶାନ୍ତିର ବାର୍ତ୍ତା ପ୍ରଦାନ କଲ। ସାବରମତୀର ତଟ ତରୁତଳ କୁଟୀର ପାଶେ ହେ ଦୀନବନ୍ଧୁ ଚରଖା ଚକ୍ର ଧରିଏ ଦେଶେ। ତେଣେ ତୁମେ ହେଉଛ ଦୀନବନ୍ଧୁ। ଭଗବାନ ଶ୍ରୀକୃଷ୍ଣ ଥିଲେ ଦୀନବନ୍ଧୁ, ତୁମେ ମଧ୍ୟ ସେଇଭଳି ଗରିବର ବନ୍ଧୁ। ତୁମେ କ'ଣ ଥିଲା? ତୁମ ପାଇଁ ପରିଧାନ କିଛି ନଥିଲା, ଆଣ୍ଠୁ ଲୁଚୁନଥିବା ବସ୍ତ୍ରଟିଏ ପିନ୍ଧିଥିଲ ଏବଂ ତୁମ ଅସ୍ତ୍ର କ'ଣ ଥିଲା? ଚରଖା ଚକ୍ର ଧରିଏ ଦେଶେ କୋଟି ତଟେ ଦାନ କୌପିନୀ ହୋଇଲ ଉଭା। ଚରଖାରେ ନିଜେ ଲୁଗା ବୁଣି କନା ତିଆରି କଲ ଏବଂ ତୁମେ କ'ଣ କଲ? ସେଇ କୌପିନୀକୁ ସାଧାରଣ ଖଣ୍ଡେ ବସ୍ତ୍ରକୁ ପିନ୍ଧି ତୁମେ ସମର ପାଇଁ ବାହାରିଗଲ। ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା। ଏବଂ ତୁମେ ଯେଉଁ ଯୁଦ୍ଧ ଡାକରା ଦେଲ ଇଂରେଜ ବିରୁଦ୍ଧରେ, ତୁମ ପଛେ ପଛେ ଆବାଳ ବୃଦ୍ଧ ବନିତା ସମସ୍ତେ ଧାଇଁ ଚାଲିଲେ। ପଥ ହେଲା ଦବ କଣ୍ଟକମୟ ଘଟିଲା ତମ। ଅନ୍ୟମାନଙ୍କୁ ଫୁଲ ରାସ ଦେବା ପାଇଁ ତୁମ ରାସ୍ତାକୁ, କଣ୍ଟକମୟ ରାସ୍ତାକୁ ତୁମେ ଆବରି ନେଲ। ତୁମେ କଣ୍ଟାରେ ଚାଲିଲ, ଘଟିଲା ତମ। ତମ ହେଉଛି ଅନ୍ଧକାର, ତୁମ ପାଇଁ ଅନ୍ଧକାର ଆସିଲା। ବିଘ୍ନ ଆସିଲା ସମ୍ମୁଖେ ଭୀମ କୁଳିଶ ସମ। ଭୟଙ୍କର ବାଧା ଆସିଲା ସେ କାଳ ହେ ଯୋଗୀ। କିଏ ବା ମନ୍ତ୍ର ଗାଇଲ ବସି? ତୁମେ କି ମନ୍ତ୍ର ଗାଇଦେଲ? ତୁମର ମନ୍ତ୍ର ଥିଲା ସତ୍ୟ ଓ ଅହିଂସାର ମନ୍ତ୍ର। ତୁମେ ଯେଉଁ ଅହିଂସାର ମନ୍ତ୍ର ଗାଇଦେଲ, ସେଥିରେ କ'ଣ ହେଲା? ଚମକି ଚାହିଁଲେ ଏ ସୁବିପୁଳ ବିଶ୍ୱବାସୀ, ସାରା ବିଶ୍ୱ ଆଶ୍ଚର୍ଯ୍ୟଚକିତ ହୋଇଗଲା। ବିନା ଅସ୍ତ୍ର ବିନା ତରବାରୀରେ ତୁମେ ଯୁଦ୍ଧ ମଇଦାନକୁ ଓହ୍ଲେଇଲ, ଅହିଂସା ତରବାରୀ ଧରି। ଯେଉଁ ଅସ୍ତ୍ର କେବେ କେହି ପ୍ରୟୋଗ କରିନଥିଲେ, ଅହିଂସା ରୂପକ ତରବାରୀ, ତୁମେ ସେଇ ଅସ୍ତ୍ର ପ୍ରୟୋଗ କଲ। ସାରା ବିଶ୍ୱ ଆଶ୍ଚର୍ଯ୍ୟଚକିତ ହେଲା। ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ। ପ୍ଳାବିଲା ତୁମରି ସତ୍ୟ ବଚନେ ଧରଣୀ ଯାକ। ସୁମେରୁ ଠାରୁ କୁମେରୁ ପର୍ଯ୍ୟନ୍ତ ସାରା ପୃଥିବୀର ପ୍ରତ୍ୟେକଟି ଅଞ୍ଚଳ କ'ଣ ହେଲା? ପ୍ଳାବିତ ହେଲା ତୁମରି ବଚନ ଏବଂ ଧରଣୀରେ ଖେଳିଗଲା ତୁମରି ବଚନ। ବନ୍ଧୁକ ତୀର ତରବାରୀ ମନ ହୋଇଲା ଜଡ଼। ତୁମର ଯେଉଁ ସତ୍ୟ ଅହିଂସାର ଡାକରା, ଅହିଂସାର ମନ୍ତ୍ର ଆଗରେ ଏଇ ଯେଉଁ ବନ୍ଧୁକ, ତୀର, କମାଣ, ତରବାରୀ ମୁନ ଏସବୁ ସତେ ଯେପରି ଜଡ଼ ପାଲଟିଗଲା। ତବ ଅଙ୍ଗୁଳି ନୃତ୍ୟ ସେ ଜାଗି ଭୀଷଣ ଝଡ଼। ମହାଭାରତରେ ଅଙ୍ଗୁଳି ନିର୍ଦ୍ଦେଶ କରି ଶ୍ରୀକୃଷ୍ଣ ଚକ୍ର ଚାଳନା କରୁଥିଲେ, ଯୁଦ୍ଧ କରୁଥିଲେ। ତୁମେ କେବଳ ଅଙ୍ଗୁଳି ଦେଖେଇଛ। ତୁମ ଅଙ୍ଗୁଳି ନିର୍ଦ୍ଦେଶରେ ଭୀଷଣ ଝଡ଼ ସୃଷ୍ଟି ହେଇଛି ଏବଂ ଯୁଗେ ଯୁଗେ ତବ ଅବତାର ଏଇ ଧରଣୀ ପଥେ। ତୁମେ ଆଜି ଅବତାର ଗ୍ରହଣ କରିଛ। ଦିନେ ଅବତାର ଗ୍ରହଣ କରିଥିଲେ ଶ୍ରୀକୃଷ୍ଣ, ବୁଦ୍ଧ, ଶ୍ରୀ ଚୈତନ୍ୟ। ସେଇଭଳିଆ ତୁମେ ବର୍ତ୍ତମାନ ଅବତାର ଗ୍ରହଣ କରିଛ। ଯୁଗେ ଯୁଗେ ତୁମ ମରମେ ମାରିଛ ବଜ୍ରାଘାତ। ତୁମେ ବଜ୍ରାଘାତ ସଦୃଶ୍ୟ। ବଜ୍ର ଯେମିତି ଚୁରମାର କରିଦିଏ, ତୁମେ ସେମିତି ଅନ୍ୟାୟ ଅତ୍ୟାଚାରକୁ ଚୁରମାର କରିଦେଇଛ ତୁମ ବଜ୍ରଘାତରେ। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ। ତେଣୁ ତୁମ ପାଇଁ ସମସ୍ତଙ୍କ ହୃଦୟରେ ପ୍ରଦୀପ ଜଳୁଛି, ଦୀପ ଜଳୁଛି, ଅର୍ଘ୍ୟ ପ୍ରଦୀପ। କାହା ପାଇଁ? ନା ସାବରମତୀର ମହାମାନବର ଚରଣ ତଳେ। ତେଣୁ ତୁମ ଭଳିଆ ମହାନ ପୁରୁଷ, ସାବରମତୀର ଯେଉଁ ମହାମାନବ, ତୁମରି ଚରଣ ତଳେ କୋଟି କୋଟି ଭାରତୀୟଙ୍କର ହୃଦୟର ଦୀପ ଜଳୁଛି। ଇଏ ଥିଲା ସାରମର୍ମ କବିତାର।